ଅକ୍ଟୋବର 8 ସୁଦ୍ଧା ରାଜ୍ୟର ସବୁ ନୂଆ ଥାନାରେ ଲାଗିବ ସିସିଟିଭି। 57 ନୂଆ ଥାନାରେ ସିସିଟିଭି ଇନଷ୍ଟଲ ପାଇଁ ଓକାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଏହା ସହ 29 ଥାନାରେ ସିସିଟିଭି ବଦଳାଇବାକୁ କୁହାଯାଇଛି। ସେପଟେ ଭରତପୁର ଥାନାରେ ଲାଗିବ 25 ସିସିଟିଭି। ଆଜି ଭରତପୁର ଥାନାରେ ପୂଜା ଅର୍ଚ୍ଚନା କରିବା ପରେ ନୂଆ ଥାନାଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଦୀପକ ଖଣ୍ଡାୟତରାୟ। ଭରତପୁର ଥାନା ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଆଜି ପୁରୋହିତଙ୍କ ମନ୍ତ୍ର ଧ୍ୱନିରେ କମ୍ପୁଥିଲା ଥାନା ପରିସର। ଚାଲିଥିଲା ହୋମଯଜ୍ଞ ଶାନ୍ତି ପୂଜା, କାନ୍ଧରେ ଉତରି ଅପକାଇ ଯଜ୍ଞକୁଣ୍ଡରେ ଆହୁତି ଦେଉଥିଲେ ଖୋଦ ନୂଆ ଥାନା ଅଧିକାରୀ। ଥାନାକୁ ଅଶୁଭ ଦୃଷ୍ଟି ଦାଉରୁ ରକ୍ଷା କରିବାକୁ କଞ୍ଚା ଲଙ୍କା ଲେମ୍ବ ବାନ୍ଧୁଥିଲେ ପୁରୋହିତ। ଭରତପୁର ଥାନାରେ ଦୀର୍ଘ 2 ଘଣ୍ଟା କାଳ ଏମିତି ପୂଜାର୍ଚ୍ଚନା ପରେ ଚୌକିରେ ବସି ଦାୟିତ୍ୱ ସମ୍ଭାଳିଥିଲେ ନୂଆ ଥାନା ଅଧିକାରୀ ଦୀପକ ଖଣ୍ଡାୟତରାୟ। ଠାକୁରଙ୍କ ପାଇଁ ମୋର ଭକ୍ତିଭାବ ଅଛି, ତେଣୁ ଯେଉଁଠିକି ମୁଁ ଯାଏ ଟିକେ ପୂଜା କରିକି ବସେ, ସିଟ୍ରେ ବସେ, ସବୁ ଆସେ ସେତିକି ପୂଜା କରିକି ବସିଥିଲି। ଲୋକମାନଙ୍କର ଯାହା ଅଭିଯୋଗ ରହିବ, ଯାହା ଆମ ପାଇଁ ଯାହା ସମ୍ଭବ ହେବ, ଆମେ ଯାହା ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ କାମ କରିବୁ, ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ଚେଷ୍ଟା କରିବୁ। ଯେଉଁମାନେ ଆମ ପାଇଁ ଆମକୁ କମ୍ପ୍ଲେନ୍ ଦେବେ ବା ଯେଉଁମାନଙ୍କର ଅଭିଯୋଗ ଯାହା ରହିବ, ସେ ଅନୁସାରେ ଆମେ ଲୋକଙ୍କର ଆସ୍ଥାଭାଜନ ହେବୁ ଏବଂ ଲୋକଙ୍କ ପାଖକୁ ଯାଇ କାର୍ଯ୍ୟ କରିବୁ। ଭରତପୁର ଥାନାରେ ନୂଆ ଥାନା ଅଧିକାରୀ ଦାୟିତ୍ୱ ଗ୍ରହଣ କରିବା ସହ ଥାନା ବାହାରେ ଓ ଭିତରେ ସିସିଟିଭି ଲଗାଇବା କାର୍ଯ୍ୟ ଆରମ୍ଭ ହୋଇଛି। ଥାନାରେ 25 ସିସି କ୍ୟାମେରା ଇନଷ୍ଟଲ କରାଯିବ। ହାଇ ଡେଫିନେସନ କ୍ୟାମେରା ସହିତ ଏକ ହାର୍ଡ ଡିସ୍କ ମଧ୍ୟ ରଖାଯାଇଛି, ଯେଉଁଥିରେ 6 ମାସର ତଥ୍ୟ ଷ୍ଟୋର ହୋଇପାରିବ। ଥାନାକୁ କମିଶନରେଟ ପୋଲିସର ସିସିଟିଭି ସର୍ଭେଲାନ୍ସ ସଂଯୋଗ କରାଯାଇଛି। ରାଜ୍ୟରେ ନୂଆ କରି ଉଦ୍ଘାଟନ ହୋଇଥିବା 57 ଥାନାରେ ନୂଆ କରି ଇନଷ୍ଟଲ ହେବ ସିସିଟିଭି। ସିସିଟିଭି ସହିତ ଇନଷ୍ଟଲ ହେବ ହାର୍ଡ ଡିସ୍କ। ତା ସହିତ ରାଜ୍ୟରେ କାମ କରୁନଥିବା 29 ଥାନାର ସିସିଟିଭିକୁ ରିଇନଷ୍ଟଲ କରାଯିବ ଏବଂ ତା ସହିତ ଯେଉଁ ଥାନାରେ ସିସିଟିଭି କିମ୍ବା ଯେଉଁ ରହିଛି ହାର୍ଡ ଡିସ୍କ ତାହା କାମ କରୁନାହିଁ ତାକୁ ମଧ୍ୟ ଇନଷ୍ଟଲ କରିବା ପାଇଁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଏ କାର୍ଯ୍ୟ ଆସନ୍ତା ଅକ୍ଟୋବର 8 ସୁଦ୍ଧା ଶେଷ କରିବା ପାଇଁ ଓକାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ନିରଜ ପଟ୍ଟନାୟକ ନ୍ୟୁଜ୍ 7।